ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ରହିଛି ଛଅଟି ମୁଖ୍ୟ ଖେଳ ଖବର। ତ ଏମିତି ଡେଲି ବେସିସ୍ରେ ଖେଳ ଖବର ପାଇବାକୁ ହେଲେ ଏହି କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଯେଉଁ ଘଣ୍ଟି ଅଛି, ସେଇ ଘଣ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆଜିର ପ୍ରଥମ ନ୍ୟୁଜ୍ରେ ରହିଛି ଯେ ଯୁବରାଜଙ୍କ ଜର୍ସି 12 ଉନ୍ମୋଚନ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଗାମୀ ଆଇପିଏଲ୍ ପୂର୍ବରୁ ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ ଦଳ ଯୁବରାଜ ସିଂଙ୍କ ନୂଆ ଜର୍ସି ଏବଂ ତାର ସଂଖ୍ୟା ଉନ୍ମୋଚନ କରିଛି। ଏଥିରେ ଯୁବିଙ୍କୁ 12 ନମ୍ବର ଜର୍ସି ମିଳିଛି। ଫଳରେ ଏହି ପୁରୁଣା ଅଲରାଉଣ୍ଡର ପୁଣି ଥରେ 12 ନମ୍ବର ଜର୍ସିରେ ଆଇପିଏଲ୍ ଖେଳିବେ। ହେଲେ ଏଥର ଯୁବିଙ୍କ ଜର୍ସି ରଙ୍ଗର ବଦଳିଛି। ଯୁବି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନୀଳ ରଙ୍ଗର ଜର୍ସି ପରିଧାନ କରିବେ। ବିସିସିଆଇ ଲୋକପାଳଙ୍କ ପାଖକୁ ଯିବ ପାଣ୍ଡ୍ୟା ରାହୁଲ ମାମଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ମହିଳାଙ୍କ ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟ ମାମଲାକୁ ପ୍ରଶାସନିକ ସମିତି ବିସିସିଆଇର ନବନିଯୁକ୍ତ ଲୋକପାଳ ବିକେ ଜୈନଙ୍କ ପାଖକୁ ପଠାଇବ। ସେ ହିଁ ଏହି ମାମଲାରେ ଶେଷ ନିଷ୍ପତ୍ତି ନେବେ। ଗୁରୁବାର ଅନୁଷ୍ଠିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାଣ୍ଡ୍ୟା ରାହୁଲ ମାମଲାକୁ ଆନୁଷ୍ଠାନିକ ଭାବେ ନୂଆ ଲୋକପାଳଙ୍କୁ ହସ୍ତାନ୍ତର କରାଯିବ ବୋଲି ସିଓଏ ମୁଖ୍ୟ ବିନୋଦ ରାୟ ବୁଧବାର କହିଛନ୍ତି। ସର୍ବାଧିକ ଦିନିକିଆ ବିଜୟରେ ଭାରତ ଦ୍ୱିତୀୟ। ମଙ୍ଗଳବାର ନାଗପୁରଠାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ବିରାଟ କୋହଲିଙ୍କ ଚିତ୍ତାକର୍ଷକ ଶତକ ବଳରେ ଭାରତ 8 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଆଉ ଦିନିକିଆ ଆନ୍ତର୍ଜାତିକରେ ଏହା ଭାରତର 500ତମ ବିଜୟ ଥିଲା। ଗୋଟିଏ ପଟେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରି ମ୍ୟାଚ୍ ଖେଳିଥିବା ଭାରତ ଅପରାଜେୟ ସଫଳତା ପାଇଥିବା ବେଳେ, ଅନ୍ୟପଟେ 50 ଓଭର କ୍ରିକେଟରେ 500ତମ ବିଜୟ ପାଇଁ ସର୍ବାଧିକ ବିଜୟ ତାଲିକାରେ ଅଷ୍ଟ୍ରେଲିଆ ପଛକୁ ଦ୍ୱିତୀୟ ସ୍ଥାନରେ ରହିଲା। ସର୍ବାଧିକ ଦିନିକିଆ ମ୍ୟାଚ୍ ଜିତିବାରେ ଅଷ୍ଟ୍ରେଲିଆ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଥିଲା ବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଉପରକୁ ଭାରତ ଦ୍ୱିତୀୟ ଦଳ ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟରେ ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଯଥାକ୍ରମେ ଚତୁର୍ଥରୁ ଅଷ୍ଟମ ସ୍ଥାନରେ ଅଛନ୍ତି। ନିଜ ନାମରେ ନାମିତ ଷ୍ଟାଣ୍ଡ ଉଦ୍ଘାଟନ କରିବାକୁ ଧୋନି ମନା କଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ନିଜର ମହାନତା ଦେଖାଇଛନ୍ତି। ଝାଡ଼ଖଣ୍ଡ କ୍ରିକେଟ ସଂଘ କ୍ରିକେଟ ଷ୍ଟାଡିୟମରେ ଏକ ଷ୍ଟାଣ୍ଡ ତାଙ୍କ ନାମରେ ନାମିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିବାକୁ ଧୋନି ନମ୍ରତାର ସହ ମନା କରିଦେଇଛନ୍ତି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଏକ ଷ୍ଟାଣ୍ଡ ମହାନ ଖେଳାଳି ସୁନୀଲ ଗାଭାସ୍କର ଏବଂ ଦିଲ୍ଲୀ ଫିରୋଜ ଶାହ କୋଟଲା ଷ୍ଟାଡିୟମର ଏକ ଷ୍ଟାଣ୍ଡ ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ନାମିତ ହେବା ଭଳି ରାଞ୍ଚିରେ ଥିବା ଝାଡ଼ଖଣ୍ଡ କ୍ରିକେଟ ସଂଘ ଷ୍ଟାଡିୟମର ଏକ ଷ୍ଟାଣ୍ଡକୁ ସେଠାକାର କ୍ରିକେଟ ସଂଘ ଧୋନିଙ୍କ ନାମରେ ନାମିତ କରିଛି। ଏହାର ଉଦ୍ଘାଟନ ସଂଘ ଧୋନିଙ୍କ କରକମଳରେ କରିବାକୁ ଚାହୁଁଥିଲା। ସଂଘ ସମ୍ପାଦକ ଦେବାଶିଷ ଚକ୍ରବର୍ତ୍ତୀ ଏଥିନେଇ ଧୋନିଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ନିଜ ଘରେ ହିଁ କ'ଣ ଉଦ୍ଘାଟନ କରିବି ବୋଲି କହି ଧୋନି ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଚକ୍ରବର୍ତ୍ତୀ ଏହିଭଳି ପଦକ୍ଷେପ ଲାଗି ଧୋନିଙ୍କୁ ପ୍ରଶଂସା କରିବା ସହ ଏବେ ବି ଧୋନିଙ୍କ ଭିତରେ ଟିକିଏ ହେଲେ ବି ଗର୍ବ ନାହିଁ ବୋଲି କହିଛନ୍ତି। ବ୍ୟାରଷ୍ଟୋ ଦେଲେ ବିଜୟ। ଟମ୍ କରନଙ୍କ ଦମଦାର ବୋଲିଂ ପରେ ଜନି ବ୍ୟାରଷ୍ଟୋଙ୍କ ଦ୍ରୁତ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ପ୍ରଥମ ଟି-20ରେ ଘରୋଇ ୱେଷ୍ଟଇଣ୍ଡିଜ୍ ଦଳକୁ 4 ୱିକେଟରେ ପରାସ୍ତ କରିଦେଇଛି। କରନଙ୍କ 4 ୱିକେଟ ଦଖଲ ଯୋଗୁଁ ୱେଷ୍ଟଇଣ୍ଡିଜ୍ 160 ରନ୍ 8 ୱିକେଟ ବିନିମୟରେ ଅଟକି ଯାଇଥିଲା ଏବଂ ପରେ ବ୍ୟାରଷ୍ଟୋଙ୍କ 40 ବଲ୍ରୁ 68 ରନ୍ ବଳରେ ଇଂଲଣ୍ଡ 7 ବଲ୍ ପୂର୍ବରୁ ଛଅଟି ୱିକେଟ ହରାଇ ବିଜୟ ହାସଲ କରିଥିଲା। ଏଥିସହିତ ଭ୍ରମଣକାରୀ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ମଧ୍ୟ ପାଇପାରିଛି। ବ୍ୟାରଷ୍ଟୋ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ପାଇଥିଲେ। ଦ୍ୱିତୀୟ ଦିନିକିଆ ଜିତିଲା ଦକ୍ଷିଣ ଆଫ୍ରିକା। ଶ୍ରୀଲଙ୍କା ବିପକ୍ଷ 5 ଟିକିଆ ଦିନିକିଆ ଶୃଙ୍ଖଳାର ବୁଧବାର ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦକ୍ଷିଣ ଆଫ୍ରିକା 113 ରନ୍ରେ ଜିତି ନେଇଛି। ଫଳରେ ପ୍ରଥମ ମ୍ୟାଚ୍କୁ 8 ୱିକେଟରେ ଜିତିଥିବା ଦକ୍ଷିଣ ଆଫ୍ରିକା 2-0ରେ ଆଗୁଆ ହୋଇଯାଇଛି। ସେଞ୍ଚୁରିଆନ୍ ସ୍ଥିତ ସୁପର ସ୍ପୋର୍ଟସ ପାର୍କରେ ଖେଳାଯାଇଥିବା ବୁଧବାର ମ୍ୟାଚ୍ରେ ଟସ୍ ହାରି ବ୍ୟାଟିଂ ପାଇଥିବା ଘରୋଇ ଦକ୍ଷିଣ ଆଫ୍ରିକା 45.1 ଓଭରରେ ସମସ୍ତ ୱିକେଟ୍ ହରାଇ 251 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 32.2 ଓଭରରେ ସମସ୍ତ ୱିକେଟ୍ ହରାଇ 138 ରନ୍ କରିପାରିଥିଲା। ଡିକକ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ପାଇଥିଲେ। ମହିଳା ଟି-20 ସୁପର ଲିଗ୍, କର୍ଣ୍ଣାଟକଠାରୁ ହାରିଲା ଓଡ଼ିଶା। ମୁମ୍ବାଇରେ ଆରମ୍ଭ ହୋଇଥିବା ମହିଳା ଟି-20 ସୁପର ଲିଗ୍ର ପ୍ରଥମ ଦିନରୁ ହିଁ ଓଡ଼ିଶା ପରାଜୟର ସାମ୍ନା କରିଛି। ପ୍ରଥମ ମ୍ୟାଚ୍ରେ କର୍ଣ୍ଣାଟକ 3 ୱିକେଟରେ ଓଡ଼ିଶାକୁ ହରାଇଛି। ଟସ୍ ଜିତି ଓଡ଼ିଶା ବ୍ୟାଟିଂ କରିଥିଲା ବେଳେ 4 ୱିକେଟ ବିନିମୟରେ 106 ରନ୍ ସଂଗ୍ରହ କରିଥିଲା। ଜବାବରେ କର୍ଣ୍ଣାଟକ 107 ରନ୍ର ଲକ୍ଷ୍ୟକୁ 7 ୱିକେଟ ହରାଇ ତିନୋଟି ବଲ୍ ପୂର୍ବରୁ ହାସଲ କରିନେଇଥିଲା। ଆସନ୍ତା 8 ତାରିଖରେ ଓଡ଼ିଶା ତାର ପରବର୍ତ୍ତୀ ମ୍ୟାଚ୍ରେ ଆସାମକୁ ଭେଟିବ। ଇଏ ଥିଲା ଆଜିର ଖେଳ ଖବର। ଏମିତି ଡେଲି ବେସିସ୍ରେ ଖେଳ ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।